ଏବେ ଆସୁନ୍ ଦେଖି ଆସୁନ୍ ଏଇଟା ଗୋଟେ ଗୋଜମାଲ ଗାଁର ଶୁଭମ ସାହୁ କେନ୍ ଚାଷ କରିଛନ୍ ଆପଣଙ୍କର ତାଙ୍କର ସାଙ୍ଗେ ବିଲେ କଥା କହିଦଉଁ ଦେଖୁନ୍ ଆଜ୍ଞା। ଆଜ୍ଞା ନମସ୍କାର ମୁଇଁ ମିର୍ଜା ଆରୁ ବରଗଡ଼ି ଯୋଗେଇଛୁ ମୋର ବାପା ସାଏ ଆଉ ଗୁଆ ସେମି ଯୋଗେଇଛୁ ଚାଷ କାମରେ ଲାଗିଛି ୟାର ଆର୍ ଏକରେ ବି କଲା ଅଛେ ଆରୁ ଝୁଲେର ଝୁଲୁରା ବି ଯୋଗେଇଛୁ ଆସୁନ୍ ଆଜ୍ଞା। ଯେ ଆଜ୍ଞା ଏଇଟା କାଣା ଏଇଟା ଯୋଗେଇଛନ୍? ଆଜ୍ଞା ଏଇଟା ମିର୍ଚା ଯୋଗେଇଛୁ ଆରୁ ବରଗଡ଼ି ଯୋଗେଇଛୁ। ହଁ ଆର୍ କେନ୍ ଆଡ଼େ କାଣା ଯୋଗେଇଛନ୍? ଆଜ୍ଞା ଏଇଟା ଦେଖୁନ୍ କାକେର ଆରୁ ଝୁଲେର ଆରୁ ଗୁଆ ସେମି ଯୋଗେଇଛୁ କଙ୍କଡ଼ କୁକୁଡ଼ା ଦିମୁନା ବାଇ ଯୋଗେଇଛୁ ଆଜ୍ଞା ଆସୁନ୍ ଆଜ୍ଞା। ଯୋଉନ୍ ଆଜ୍ଞା ସାଙ୍ଗେ ଯୋଉନ୍ କାଣା କାଣା ଦେଖାବେ ଆଜ୍ଞା ତାଙ୍କର ଚାଷ ବାସ ଦେଖମା। ଏଇଟା ଆମର ମଫଲି ଡେଢ଼ ଦେଖୁନ୍ ଆଜ୍ଞା। ଓହୋ ଏଇଟା ସେ କଷି ଧରଲା ବୋଲେ ଫୁଲ କଂସି ଧରଲା ନା ଏଇଟା ହଁ ଆଜ୍ଞା ବୋଲେ ଏଇଟା ତାପରେ ମାତ୍ରା କାଣା ହେବା ତାପରେ ଏଇଟା କେନ୍ତା ହେବା? ଏଇଟା ପାହାଡ଼ ହେବା ଆଜ୍ଞା। ହଁ ବୋଲେ ତାପରେ ଘିଚା ଘୁଚି କରମା ହଁ ଆଉ ବିକା ଭାଜା ଟିକେ କରମା। ହଁ ଯେ ଦିନ କେତେ ଲାଭ ପାଇସନ୍? ଆଜ୍ଞା ଏନ୍ତା ଏଇଥର ତ ପହଲା କରିଛୁ ଜାନି ଟିକେ ନି ହଏ। ହଁ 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 ଲାଗିଛି 5-6 ହଜାର ଖର୍ଚ୍ଚା ହେଇଛି। ସେନ୍ତା କି ହଁ ହଁ ବୋଲେ ଏଇଟା ମଖଲିନ୍ ନା କାଣା ଏଇଟା? ଆଜ୍ଞା ଏଇଟା ସେ ଓ ଆପଣ ନି ଜାନିଏ ମୋର ବାପା ଜାନିଛନ୍। ହଁ ହଁ ଓ ଏଇଟା ସେ 1.5 ଏକର ମଖଲି ଦେଖୁନ୍ ଆଜ୍ଞା ଆପଣ ବି ତ ଚାଷ କରିଛନ୍ ବୋଲେ ଏନ୍ତା ଗୋଟେ ଭିଡ଼ିଓ ଛାଡ଼ିବେ କେଁଲେ ନେଇ ଆମର ଲଟା ଗୁଟେ ହେଇଛେ ଘିଚି ଦମା। ହଁ ହଁ ଘିଚି ଦମା। ଏଇଟା ସେ ମକାନ ଗଲା ଗୋଟେ ହେଇଛେ। ହଁ ହଁ ଇ ସାର ବାଡ଼ ଦେଲେ ନ ଇନି? ଆଜ୍ଞା ବୁଲେ ଦେଇଛୁ। ହଁ ହଁ କେଁ ସାର ଦେଇଛନ୍ ଏଇଟା? ଗୁରୁମା ହଁ ହଁ ଆର୍ ଥରେ ତ ଭନା ଭୁନି ହେଇଛେ। ହଁ ହଁ ଯେ ଏଇଟା ଚଲବା ଯେ ଏଇଟା କିଛି ନୁହେଁ ଖାଲି ଜମିନ୍ କେ ସଫା କରମା ବୋଲେ ଆମେ ଏଇଟା ଆମର ମାତ୍ରାରେ ପଇ ପାରମା। ଆଜ୍ଞା ଏଇଟା ଆମେ ମାଖନ ଯୋଗେଇଛୁ ଗୋଟେ ତମେ 4 ମୁନା 5 ମୁନା ଦେଇଛୁ ଜାଗା ନି ହଉଛେ ବୋଲେ ଏଇଟା ଦେଇଛନ୍? ହଁ ଆଜ୍ଞା ଏଇଟା ଆମର ଗଜମାଲ ଗାଁ ଆଜ୍ଞା ଭିଡ଼ିଓ କେ ଟିକେ ଲାଇକ୍ କରିବେ ସେୟାର କରିବେ ଆଜ୍ଞା ନମସ୍କାର।